ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି। ସେଇଥିପାଇଁ ଆମେ ଘଣ୍ଟି ବାଡେଇ ବାଡେଇ ପୂଜା କଲୁ। ଘଣ୍ଟ ବାଡେଇଲେ କଣ ସବୁ ଭଲ ବୁଦ୍ଧି ଉଦୟ ହବ? ହଁ, ଯେହେତୁ ମୁଁ ଘଣ୍ଟ ବାଡେଇଲି ଯେ ସରକାରଙ୍କର ଘଣ୍ଟ ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ। ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ। କିନ୍ତୁ ଶାସକ ଦଳ କହୁଛି ଆପଣ ଡ୍ରାମା କରୁଛନ୍ତି। ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡି ଦେଇଛି। ଡ୍ରାମା ମୁଁ ଛାଡି ଦେଇଛି। ପିଲାବେଳେ ରୋଲ କିନ୍ତୁ ବାଜୁ ଏଭଳିଆ ଆଭିମୁଖ୍ୟ କହୁଥିଲେ ଯେ ଏଇଟା ଆଜ୍ଞା, ସରକାରଙ୍କ ଉପରେ କଣ ଚାପ ପଡିବ, ଆପଣ ଯୋଉ ଯୋଉଭଳି ଢଙ୍ଗରେ ଆଜି ପ୍ରତିବାଦ କରିଛନ୍ତି? ଆପଣ ମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବିଶେଷ କିଛି କହିବାକୁ ଚାହେଁନି, କାରଣ ସାରା ରାଜ୍ୟବାସୀ ଜାଣିଛନ୍ତି। ମୁଁ ତାପରେ ଭିତରେ କଣ ଯିବାକୁ ଜାଣିଛନ୍ତି? ଆଁ? କଣ ଜାଣିଛନ୍ତି? ଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି, ବିଧାନସଭା ଆସୁନାହାନ୍ତି? ଯେ ଆଗାମୀ ଏମିତି କଣ ଜାରି ରହିବ ଆପଣଙ୍କର? ଆମ ବିଭିନ୍ନ ଦିନ ବିଭିନ୍ନ ବିଭିନ୍ନ ସ୍ତରରେ ଆମେ ପ୍ରତିରୋଧ କରିବୁ। ଓକେ ଓକେ ଓକେ, ଆପଣ ଦେଖୁଥିଲେ ସିଧାସଳଖ। ବ୍ରାହ୍ମଣ ଭେଷ ହେଲା ଯେ ବିଜୁ ଜନତା ଦଳ ବିଧାନସଭା ଚାଲିଲାଠୁ କୌଣସି କାର୍ଯ୍ୟ ନାହିଁ, ଖାଲି ହୋ ହେଲା। ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଜୁ ଜନତା ଦଳ ଚାଲେ ଏବଂ ରାଜା ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ କରନ୍ତି। କିନ୍ତୁ ନବୀନ ବାବୁ କହନ୍ତି, ମୁଁ କଲି। ନବୀନ ବାବୁ ବିଧାନସଭା ଆସୁଛନ୍ତି କି? ଥରୁଟିଏ ବି ଆସନ୍ତିନି। ଏବଂ ଯୋଉ ଶିକ୍ଷୟିତ୍ରୀ ମମତା ମେହେରଙ୍କର ଯୋଉ ତାଙ୍କୁ ହତ୍ୟା କରାଯାଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ, ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଯୋଉ ଏଇଟା 4 କୋଟି 50 ଲୋକଙ୍କର, 50 ଲୋକଙ୍କର ବିଧାନସଭା ହଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗା ଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ, ଛିଞ୍ଚିଲୁ ଏବଂ ସେଇଠି ଓମ୍ ଶାନ୍ତି, ଓମ୍ ଶାନ୍ତି ସ୍ଲୋଗାନ ଦେଲୁ, ସ୍ଲୋଗାନ ଦେଲୁ। ଯଦି ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯୋଉ ଲେଖିକିରି ଲ ଅଣ୍ଡର ସିଚୁଏସନ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି। କାଲି ବି ମୁଁ ଦେଇଥିଲି, ପରଦିନ ବି ଦେଇଥିଲି, କିନ୍ତୁ ସରକାର ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ବିଧାନସଭା ଏଭଳିଆ ପୂଜକ ବେଶରେ ଆସିକି ମୁଁ ବ୍ରାହ୍ମଣ, ଯେହେତୁ ମୁଁ ବ୍ରାହ୍ମଣ, ମୁଁ ପୂଜକ, ମୁଁ ଜଣେ ପୂଜକ। ମୁଁ ପୂଜକ ଭେଷରେ ଆସିଲି ଏବଂ ଯେ ମୁସଲିମ ଅଛନ୍ତି ଆମର, ସିଏ ବି ପ୍ରେୟର କଲେ। ଯେ ଖ୍ରୀଷ୍ଟିଆନ ଆମର ଅଛନ୍ତି, ସିଏ ବି ଧୂପକାଠି ଲଗେଇଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିନିଟି ଜାତିର ଲୋକ, ଆମେ ସମ୍ପ୍ରଦାୟର ଲୋକ, ଆମେ ସେଇଠି ପୂଜା ଅର୍ଚ୍ଚନା ଆପଣ କରୁ। କୋଉଠି ପାଣି ଛିଞ୍ଚିଲେ? କୋଉଠି? ଯୋଉଠି ବସିଥିଲେ ସେଇଠି ମନ୍ତ୍ରୀ ସେଇଠି ଛିଞ୍ଚିଲେ ନା ହଁ, ନାଇଁ? ଯୋଉଠି କଣ ମନ୍ତ୍ରୀ ଛିଞ୍ଚିଲେ? ବସିଥିଲେ ଫିଙ୍ଗିଲେ, ଏଣ୍ଟାୟାର ଗୃହକୁ ଫିଙ୍ଗିଲି, ସ୍ପିକରଙ୍କ ଉପରୁ ଫିଙ୍ଗିଲି, ବିଧାୟକଙ୍କ ଉପରୁ ଫିଙ୍ଗିଲି ଏବଂ ଯୋଉଟା ଲେଖା ହଉଛି, ଯୋଉଟା ପବିତ୍ର, ଯୋଉଟା ପିଣ୍ଡ ସ୍ଥଳୀ ହଉଛି ବିଧାନସଭାର, ସେଇଠି ବି ଫୋପାଡ଼ିଲି। ଘଣ୍ଟ ବାଡ଼େଇଲି।